এটা ব্লুটুথের কনেক্ট হবে নাকি? হ্যাঁ তো অমিত ভাই মোবাইলটা কনেক্ট কর তো ব্লুটুথরে। তো সাଙ୍ଗମାନେ ଦେଖିପାରୁଥିବେ ଆମ ଗାଁରେ ଜଣେ ଛୋଟ ପିଲା ଗୋଟେ ଛୋଟ ଡିଜେ ଗାଡ଼ି ବନେଇଛି। ଦେଖନ୍ତୁ ସାଙ୍ଗମାନେ କେମିତି ସିଏ ବନେଇଛି। ଲାଇଟ୍ ଫାଇଟ୍ ବି ଲଗେଇଛି। ମୁଁ ମୋ ଲାଇଟ୍ ଅଫ୍ କରେ। ଏଇ ଦେଖ ସାଙ୍ଗମାନେ ରାତିରେ କେମିତି ଲାଗୁଛି। ଦୁଇଟା ସ୍ପିକର ଲାଗିଛି, ତଳେ ଗୋଟେ ଉପରେ ଗୋଟେ। ଭାଇ କନେକ୍ଟ କଲ? हाँ कनेक्ट है। କନେକ୍ଟ ହେଇଯାଇଛି? हाँ चेक करवा। ହଁ ବଜାଅ ତ। DJ Mon Puron exclusive